For all flesh is like grass, and all its glory is like the white flower of the grass. The grass dries up, and the flower falls off, but the word of the Lord remains forever. କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ୍ୟ। ତୃଣ ଶୁଖିଯାଏ, ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ଗୌରବମୟ ନାମରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ମହତ୍ ନାମର ପ୍ରଶଂସା ହେଉ, କାରଣ ସେ ଆମ ପ୍ରତ୍ୟେକଙ୍କୁ ଏ ଯାବତ୍ ସୁରକ୍ଷିତ ରଖିଛନ୍ତି। ସକଳ ପ୍ରକାର ପରିସ୍ଥିତିରୁ ଅମଙ୍ଗଳରୁ ସୁରକ୍ଷା ଦେଇଛନ୍ତି। ପୁଣି ପ୍ରତିଦିନର ପ୍ରୟୋଜନ ଆହାର ସେ ଯୋଗାଇ ଆମମାନଙ୍କ ସହିତ ଥିବା ହେତୁ ପ୍ରଭୁଙ୍କ ଗୌରବ ପୁଣି ପ୍ରଶଂସା ହେଉ। ସ୍ମରଣରେ ଥିବା ଆପଣମାନଙ୍କର ଗତ ଉପାସନାର ଦିନରେ ଆମମାନେ ଫିଲିପିଓ 2 ଅଧ୍ୟାୟ ତାର 8 ପଦ ଆଉ 9 ପଦକୁ ଆଲୋଚନା କରିଥିଲୁ। ସେଇଥିରେ ସାଧୁ ପାଉଲ ଫିଲିପିରେ ଥିବା ସାଧୁମାନଙ୍କ ନିକଟକୁ ଯେଉଁ ସମସ୍ତ ବିଷୟ ଲେଖିଛନ୍ତି ତାକୁ ଆମମାନେ ସଂକ୍ଷିପ୍ତ ଭାବରେ ଆଲୋଚନା କଲୁ। ତେବେ ଆଜିର ଏଇ ଉପାସନାରେ ଆମମାନେ 10 ପଦ 11 ପଦ ପୁଣି 12 ପଦକୁ ଦେଖିବା। ଫିଲିପିଓ 2 ଅଧ୍ୟାୟ 10 ପଦ 11 ପଦ ପୁଣି 12 ପଦ। କିନ୍ତୁ 8 ଆଉ ପୁଣି 9 ପଦରେ ପାଉଲ ଏଇ କଥା ଲେଖିଥିଲେ ଯାହା ମାନେ ଗତ ଥର ପଢ଼ିଛୁ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କୃଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ଦେଖିବା 10 ପଦ 11 ପଦ ପୁଣି 12 ପଦ। ଆଶା କରେ ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲକୁ ସାଥିରେ ରଖିଛନ୍ତି, ତ ମୋ ସହିତ ସେଇ ସମସ୍ତ ଅଂଶକୁ ଦୟାକରି ଖୋଲି ଦେଖନ୍ତୁ। 10 ପଦରେ ଲେଖା ଅଛି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। 10 ପୁଣି 11 ମାନେ ପଢ଼ିଲୁ। ପାଉଲ କହନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। 11 ପଦ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଆମେ ଗତ ଉପାସନାରେ ଆଲୋଚନା କଲୁ ଯେ ଈଶ୍ୱର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏହି ପ୍ରକାର ଏକ ନାମ ଦେଇଅଛନ୍ତି, ଯେଉଁ ନାମ ମନୁଷ୍ୟମାନଙ୍କ ମଧ୍ୟରେ କାହାକୁ ଦିଆଯାଇ ନାହିଁ, ଯେଉଁ ନାମରେ ପରିତ୍ରାଣ ଅଛି, ଯେଉଁ ନାମରେ ମାନବ ଜାତି ଉଦ୍ଧାର ପାଏ, ଯେଉଁ ନାମ ଦ୍ୱାରା ଆମମାନେ ପାପରୁ କ୍ଷମାପ୍ରାପ୍ତ ହେଇଥାଉ। ଏକ ସର୍ବୋତ୍କୃଷ୍ଟ ନାମ। ଯଦି ଆମେ 9 ପଦକୁ ପୁଣି ଥରେ ଟିକେ ଗୁରୁତ୍ୱ ଦଉ ତ ଆମେ ଏଇ କଥାକୁ ଦେଖିବା, ତ ପ୍ରଭୁ ଯୀଶୁଙ୍କୁ ପିତା ଈଶ୍ୱର ଦୁଇଟି ବିଷୟକୁ ଗୁରୁତ୍ୱର ସହିତ ଆମେ ଯଦି ଦେଖୁ এই କଥା କହିପାରିବା ଯେ ପ୍ରଭୁ ଯୀଶୁଙ୍କୁ ସେ ଅତି ଉଚ୍ଚରେ ସ୍ଥାପନ କରିଅଛନ୍ତି, ପ୍ରଥମ କଥା। ପୁଣି ଦ୍ୱିତୀୟରେ ପିତା ଈଶ୍ୱର ପୁତ୍ର ପ୍ରଭୁ ଯୀଶୁଙ୍କୁ ଏକ ନାମ ଦେଇଅଛନ୍ତି, ଅତି ଉଚ୍ଚରେ ସ୍ଥାପିତ ହେଇଛନ୍ତି। ପିତା ଈଶ୍ୱରଙ୍କ ଦ୍ୱାରା ପୁତ୍ର ଈଶ୍ୱର ପ୍ରଭୁ ଯୀଶୁ ପୁଣି ତାଙ୍କୁ ଏକ ଉତ୍ତମ ପୁଣି ଏକ
स्वतंत्र नाम मध्य दिया जाइछि जो नाम आउ काहारिकु दिया जाय नाही। एई भली एक नाम जो नाम रे शक्ति अछि, जो नाम रे पापरु परित्राण मिले। तेबे सेई प्रसंग को सम्मुख रे रखी पाउल पुणी कहंती जेपरि स्वर्ग मर्त्य और पाताल रे थिबा प्रत्येक जानू सही नाम रे अर्थात यीशुंक नाम रे नत हेबो। किभली अद्भुत नाम ताहा जो नाम रे स्वर्ग मर्त्य पाताल रे थिबा प्रत्येक जानू नत हेबो। प्रभुंक गौरव हेउ जो नामर परिचय माने पाइछु। प्रभुंक गौरव हेउ जो नामर निकटतर माने हवा पाई सक्षम होई पारिछु ताहांक अनुग्रह हेतु, ताहांक प्रेम हेतु, ताहांक महा दया हेतु। साधु पाउल रोम रे थिबा मंडली को जेतले पत्र लेखुछंती से एई कथा भी लेखंती। रोमियो तार 14 अध्यायर 11 पदरे से ईश्वरଙ୍କ वाक्यर एक अंश को उद्धृत करी से एई कथा कहंती जेणु लेखा अछि प्रभु कहंती आम्भे जीवित थिबा प्रमाणे प्रत्येक जानू आम्भ छामुरे नत हब आ प्रत्येक जिह्वा ईश्वरଙ୍କ प्रशंसा करिब। साधु पाउल धर्मशास्त्र एक अंश को नहीं रोम रे थिबा मंडली को एक कथा स्मरण आनी दौरान एक कथा को चेतई दौरान जे ईश्वरଙ୍କ सम्मुखरे ना प्रत्येक कौन हम ना जानू नत हम पुणी प्रत्येक जिह्वा ईश्वरଙ୍କ प्रशंसा करिब। प्रभुंक पवित्र पुणी महत नामर गौरव हेउ। पुणी से कहंती पुणी पिता ईश्वरଙ୍କ गौरव निमंते प्रत्येक जिह्वा जीशु ख्रीष्ट प्रभु बोली स्वीकार करिवो। एक समय आसीबो प्रत्येक जेमिति 10 पदरा माने पढ़िलु स्वर्ग मर्त्य और पाताल रे थिबा प्रत्येक से माने जीशु ख्रीष्ट को प्रभु बोली स्वीकार करिवे। प्रभुंक गौरव हेउ ताहांक महादया हेतु वर्तमान आम माने जीशु ख्रीष्ट को प्रभु बोली स्वीकार करुछु। पुणी जीशु ख्रीष्ट को प्रभु भाव आम माने निज हृदय रे स्थान देइछु। पुणी प्रभु हबार प्राधान्यता को दिया जाइछि। से प्रभुत्व करुचंती प्रतिटी विश्वासी जीवन रे। पुणी ताहांक प्रभुत्व प्रतिटी मंडली रे मध्य नितांत प्रकाश पाइबा देखा जिवा आवश्यक अटे। आसंतु वर्तमान 12 पद को पढ़िबा। 12 पद 2 अध्यायर 12 पद ए प्रकार लिखा अछि अतएव हे मोहर प्रिय माने जेपरि तुम्हे माने सर्वदा आज्ञाबह होई अछ केवल मोहर साक्षात रे कलापरि नुहे किंतु वर्तमान मोहर असाक्षात रे आहुरी अधिक रूपे भय ओ कंप सह आपणा आपणा परित्राण साधन कर। कहंती जे हे मोहर प्रिय माने जेपरि तुम्हे माने सर्वदा आज्ञाबह होई अछ। आमे जेतबेले एक अध्याय को आलोचना करूथुलु अनेक सप्ताह पूर्वे पाउल फिलिपी रे थिबा साधु माननकु धन्यवाद देउछंती समानकर अनेक उत्तम विषय निमंते अनेक आत्मिक गुण निमंते। तो वर्तमान से कहंती 12 पदरे जेपरि तुम्हे माने सर्वदा आज्ञाबह होई अछ। आज्ञाबह होई अछ एई जो शब्द आज्ञाबह शब्दटी फिलिपी रे थिबा साधु मानक प्रति पाउल कहंती किंतु पाउलଙ୍କ प्रति आज्ञाबह कथा से कहु नाहंती किंतु ईश्वरଙ୍କ प्रति ईश्वरଙ୍କ वाक्य प्रति ईश्वरଙ୍କ प्रतिज्ञा प्रति ईश्वरଙ୍କ दत्त ताहांकर समस्त शिक्षा प्रति आज्ञाबह हवा कथा पाउल कहंती। से कहंती जेपरि तुम्हे माने सर्वदा आज्ञाबह होई अछ। प्रभुंक गौरव हेउ फिलिपी रे थिबा साधु मानक जीवनी पाई जे प्रति परिस्थिति रे सर्वदा आज्ञाबहतार जीवन से अतिवाहित करी आसीचंती। पुणी एई जो आज्ञाबहता
ପାଉଲ କହନ୍ତି କେବଳ ମୋହର ସାକ୍ଷାତରି କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ପାଉଲ କହିବା ପାଇଁ ଚାହାନ୍ତି ମୋ ସାକ୍ଷାତରେ ମୁଁ ଯେତେବେଳେ ତୁମମାନଙ୍କ ସହିତ ଥିଲି ମୁଁ ଦେଖିଛି ତୁମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାବହତା, କିନ୍ତୁ ପାଉଲ ବର୍ତ୍ତମାନ କହନ୍ତି ମୁଁ ବର୍ତ୍ତମାନ ତୁମ ସହିତ ନାହିଁ। ଶାରୀରିକ ଭାବରେ ତୁମମାନଙ୍କ ମଧ୍ୟରେ ମୋହର ଉପସ୍ଥିତି ନାହିଁ। ମୁଁ ବର୍ତ୍ତମାନ କାରାଗାରରେ ଅଛି। ତେବେ ମୋହର ଅନୁପସ୍ଥିତିରେ, ମୋହର ଅସାକ୍ଷାତରେ ମଧ୍ୟ ତୁମେମାନେ କ'ଣ କରିବ? ଅଧିକ ଭାବରେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ପ୍ରିୟ ମଣ୍ଡଳୀ, ଅନେକ ସମୟରେ ମଣ୍ଡଳୀ ମଧ୍ୟରେ ବାଳକଙ୍କ ସମ୍ମୁଖରେ ଆତ୍ମିକ ନେତା ବା ଗୁରୁଙ୍କ ସମ୍ମୁଖରେ ଏକ ଆଜ୍ଞାବହତାର ରୂପ ଧାରଣ କରିବା କିମ୍ବା ଆଜ୍ଞାବହତା ପରି ନିଜକୁ ଆଚରଣ କରିବା ଅନେକ ସମୟରେ ଅନେକଙ୍କ ଠାରେ ଦେଖିବାକୁ ମିଳେ। କିନ୍ତୁ ସମସ୍ତଙ୍କ ଅନୁପସ୍ଥିତିରେ, ଯେତେବେଳେ ସମ୍ମୁଖରେ ମଣ୍ଡଳୀ ନାହାନ୍ତି, ଯେତେବେଳେ ସମ୍ମୁଖରେ ବାଳକ ନାହାନ୍ତି, ସମ୍ମୁଖରେ ଆତ୍ମିକ ନେତା ବା ଗୁରୁ ନାହାନ୍ତି, ସେଇଭଳି ପରିସ୍ଥିତିରେ ବି ଈଶ୍ୱରଙ୍କ ବାକ୍ୟର ଏକ ପ୍ରକୃତ ଆଜ୍ଞାବହତା ଜୀବନ ଅତିବାହିତ କରିବା ହିଁ ବାସ୍ତବ ପୁଣି ପ୍ରକୃତ ଆଜ୍ଞାବହତା ଅଟେ। ତାହା ପାଉଲ ଚାହାନ୍ତି। ସେଇଥିପାଇଁ ସେ କହିଲେ ମୋହର ସାକ୍ଷାତରେ ଯେପରି ତୁମେ କରିଛ ସେଇଭଳି ନୁହଁ, କିନ୍ତୁ ମୋ ସାକ୍ଷାତରେ ମୁଁ ଯେତେବେଳେ ଦୂରରେ ଅଛି ସେଇ ସମୟରେ ଆହୁରି ଅଧିକ ରୂପେ ମୋ ସାକ୍ଷାତରେ ଯେମିତି କରିଥିଲ ବର୍ତ୍ତମାନ ମୋ ଅନୁପସ୍ଥିତିରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ପାଉଲଙ୍କ ଇଚ୍ଛା, ପାଉଲଙ୍କ ଆକାଂକ୍ଷା, ପାଉଲଙ୍କ ପ୍ରାର୍ଥନା ଯେ ମଣ୍ଡଳୀ ପ୍ରଭୁଙ୍କ ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ରୁହନ୍ତୁ, ନିଖୁନ୍ତ ରୁହନ୍ତୁ। ସେଇଥିପାଇଁ କହନ୍ତି ବର୍ତ୍ତମାନ ଆହୁରି ଅଧିକ ଭାବରେ କ'ଣ କରିବ ନା ଆପଣା ଆପଣା ପରିତ୍ରାଣ ସାଧନ କରିବ ଭୟ ଆଉ କମ୍ପର ସହ। ଯୋଉଟା ପରିତ୍ରାଣ ସାଧନ କରିବ ଲେଖାଯାଏ ସେଇଟା ଲେଖାଯାଏ ୱାର୍କ ଆଉଟ୍ ଅଫ୍ ୟୋର ସାଲଭେସନ୍। ୟାର ଅର୍ଥ ହେଲା ଯେ ପରିତ୍ରାଣକୁ ଅର୍ଜନ କରିବା ସେଇଟା ନୁହଁ ନା ଆମମାନଙ୍କର ଉତ୍ତମ କ୍ରିୟାକର୍ମ ଦ୍ୱାରା, ଉତ୍ତମ କାର୍ଯ୍ୟ ଦ୍ୱାରା କିମ୍ବା ଆମମାନଙ୍କର ଦାନ ଦଶମାଂଶ କି ଅନ୍ୟାନ୍ୟ ବିଷୟ ଦେଇ ଆମେ ପରିତ୍ରାଣ ପାଇନଥାଉ। ପ୍ରଭୁଙ୍କ ଅନୁଗ୍ରହରେ ଆମେ ପରିତ୍ରାଣ ପାଇଅଛୁ। ତେବେ ସେଇ ପରିତ୍ରାଣକୁ କେମିତି ଆମମାନେ ଧରି ରଖିବା, ତାକୁ କେମିତି ଆମ ଜୀବନରେ ନିୟମିତ ଲାଗୁ କରିବା, ତାହା ପାଉଲ କହିବା ପାଇଁ ଚାହାନ୍ତି। ତାପରେ ସେ କହନ୍ତି ଭୟ ପୁଣି କମ୍ପ, ଫିୟର ଆଣ୍ଡ ଟ୍ରମ୍ବଲିଂ। ତ ୟାର ଅର୍ଥ ହେଲା ଯେ ଏଇ ଯେତେବେଳେ ଭୟ କଥା ଆସେ ସମ୍ମାନର ବିଷୟ ଆସେ। ଏଇଟା କ'ଣ ନା ପ୍ରଭୁଙ୍କ ଆଶୀର୍ବାଦକୁ, ପ୍ରଭୁଙ୍କ ମଙ୍ଗଳ ଦାନକୁ ଯେତେବେଳେ ଆମେ ସ୍ମରଣ କରିବା ଆମ ଭିତରେ ସେଇ ସମ୍ମାନର ଭୟ ଏକ ଆସିବା ଦରକାର। ସମ୍ମାନସ୍ପଦ ଏଇଥିପାଇଁ ନୁହଁ ଯେ ସେ ମୋତେ ଦଣ୍ଡ ଦେବେ ନା, କିନ୍ତୁ ସେ ଯେ ଯୋଗ୍ୟ ଅଟନ୍ତି ଆଦର ମହିମା ପାଇବା ପାଇଁ। ଏଇ ଭାବ, ଏଇ ଚିନ୍ତା ହୃଦୟ ମଧ୍ୟରେ ଜାତ ହେବା ଆବଶ୍ୟକ ଅଟେ। ପୁଣି ଯଦି ଆମେ ଦେଖିବା ରୋମିଓ ମଣ୍ଡଳୀକୁ ଯେତେବେଳେ ପାଉଲ ପତ୍ର ଲେଖୁଛନ୍ତି ତାର 6 ଅଧ୍ୟାୟର 17 ପଦରେ ଏଇ କଥାକୁ ସେ କହୁଛନ୍ତି କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ତୁମ୍ଭେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ। କ'ଣ କହନ୍ତି? କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ତୁମ୍ଭେମାନେ ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ। But thank be to God, for you were slaves of sin, but you have obeyed from the heart the pattern of teaching that you were given. ପ୍ରଭୁଙ୍କ ଗୌରବ ହେଉ। ରୋମ ମଣ୍ଡଳୀରେ ଥିବା ସାଧୁମାନଙ୍କ ନିକଟକୁ ପାଉଲ କହୁଛନ୍ତି ଯେ ତୁମମାନେ ପାପର ଦାସ ଥିଲ, କିନ୍ତୁ ଏବେ ଯେଉଁ ଶିକ୍ଷାର ଆଦର୍ଶ ତୁମମାନଙ୍କ ନିକଟରେ ସମର୍ପିତ ହୋଇଅଛି ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ ଆଜି ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ଅଟୁ କି? ଯେଉଁ
ଶିକ୍ଷାର ଆଦର୍ଶ ଆଜି ଆମମାନଙ୍କୁ ଦିଆଯାଇଛି। ଈଶ୍ୱରଙ୍କ ବାକ୍ୟ ଆମେ ପଢ଼ୁଛୁ, ପବିତ୍ର ଧର୍ମଶାସ୍ତ୍ରକୁ ଆମେ ପଢ଼ୁଛୁ, ଅଧ୍ୟୟନ କରୁଛୁ, ମଣ୍ଡଳୀକୁ ଯାଉଛୁ, ପ୍ରାର୍ଥନା ଉପାସନାରେ ଆମେ ସମୟ ବିତାଉଛୁ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଆମେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ଅଟୁ? ଶିକ୍ଷାର ଆଦର୍ଶ ଯାହା ଆମମାନଙ୍କ ନିକଟରେ ସମର୍ପିତ ହୋଇଅଛି, କ'ଣ ସେଥିରେ ଆମମାନେ ସ୍ଥିର ଅଛୁ କି? ଏକ ଆଜ୍ଞାବହତାର ଜୀବନ ଅତିବାହିତ କରୁଛୁ କି? ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ପାଉଲ କହୁଛନ୍ତି ଫିଲିପିରେ ଥିବା ସାଧୁମାନଙ୍କୁ, ପାଉଲ କହୁଛନ୍ତି ରୋମରେ ଥିବା ସାଧୁମାନଙ୍କୁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହୋଇଅଛ। ଅତଏବ କ'ଣ କରିବ ନା, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେଉ, ପ୍ରଭୁଙ୍କୁ ଭୟ କରୁ, କାରଣ ସେ ସମସ୍ତ ଗୌରବ, ପ୍ରଶଂସା, ସମ୍ମାନ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଅତି ଭକ୍ତିର ସହିତ, ଅତି ନମ୍ରତାର ସହିତ ତାଙ୍କ ଆଦର୍ଶକୁ, ଶିକ୍ଷାର ଆଦର୍ଶକୁ, ସେ ଦେଇ ଯାଇଥିବା ସମସ୍ତ ବାକ୍ୟକୁ, ପ୍ରତିଜ୍ଞାକୁ ଆମମାନେ ହୃଦୟ ମଧ୍ୟରେ ସାଇତି ରଖୁ। ପୁଣି ଏକ ବାଧ୍ୟ ଆଦର୍ଶର ଜୀବନ ଅତିବାହିତ କରୁ। ତାହା ପ୍ରଭୁ ଆମ ପ୍ରତ୍ୟେକଙ୍କ ଠାରୁ ଚାହାନ୍ତି, ଆମ ପ୍ରତ୍ୟେକଙ୍କ ଠାରୁ ଆଶା ରଖନ୍ତି। ଆସୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉ, ତାଙ୍କ ବାକ୍ୟର ଆଜ୍ଞାବହର ଜୀବନ ଅତିବାହିତ କରୁ। ପୁଣି ତାଙ୍କ ସହିତ ପାଦକୁ ପାଦ ଦେଇ ଚାଲୁ, ତାଙ୍କ ପାଦରେ ପାଦ ରଖି ଆଗକୁ ବଢ଼ୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସଂକ୍ଷିପ୍ତ ଆଲୋଚନା ଦେଇ କଥା କୁହନ୍ତୁ। ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦେଉ ଆଜିର ସମୟ ପାଇଁ, ପୁଣି ଆଜିର ବାକ୍ୟ ପାଇଁ। ସାହାଯ୍ୟ କର ଯେପରି ଆଜିର ବାକ୍ୟ ଯାହା ଆମେ ପ୍ରତ୍ୟେକ ଶୁଣିଛୁ, ମିଳିତ ଭାବରେ ଆଲୋଚନା କରିଛୁ, ପ୍ରଭୁ ସେ ବାକ୍ୟ ଯେପରି ଆମ ହୃଦୟ ମଧ୍ୟରେ ସାଇତି ରହିବ, ପୁଣି ସେ ବାକ୍ୟର ଆଜ୍ଞାକାରୀ ହବ, ବାକ୍ୟକୁ ପାଳନ କରିବୁ, ପୁଣି ଭୟ ଆଉ କମ୍ପର ସହ ଆପଣା ଆପଣା ପରିତ୍ରାଣ ସାଧନ କରିବୁ। ସେଇ ଅନୁଗ୍ରହ ଆମ ପ୍ରତ୍ୟେକଙ୍କ ଉପରେ ବର୍ତ୍ତୁ, ମଣ୍ଡଳୀ ଉପରେ, ପୁଣି ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ଉପରେ ତାହା ବର୍ତ୍ତୁ ପ୍ରଭୁ। ଯେପରି ଆମମାନେ ତୁମ ଆଗମନର ଅପେକ୍ଷାରେ ରହିବୁ ପ୍ରସ୍ତୁତର ସହିତ, ପୁଣି ପ୍ରଭୁ ପାଇଥିବା ସେଇ ଅନୁଗ୍ରହ, ପାଇଥିବା ସେଇ ପରିତ୍ରାଣକୁ ସାଇତି ରଖିବୁ। ସମସ୍ତ ଗୌରବ, ସମସ୍ତ ଆଦର, ପୁଣି ସମସ୍ତ ମହିମା କେବଳ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ମହତ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଗୌରବ ହେଉ, କାରଣ ପ୍ରଭୁ ଅତି ମହତ୍ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ତାଙ୍କରି ପ୍ରେମ, ତାଙ୍କରି ଅନୁଗ୍ରହ ଆମ ସହିତ ସ୍ଥିର ଅଛି। ଆସୁ ଆମମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। ପୁଣି ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଉ, ଈଶ୍ୱରଙ୍କ ବାକ୍ୟର ଆଜ୍ଞାକାରୀ ହେବା, ଯଦ୍ୱାରା ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ଏକ ଅନିନ୍ଦନୀୟ ଜୀବନ ଅତିବାହିତ କରୁ କରୁ ପରିତ୍ରାଣ ସାଧନ କରି ତାହାଙ୍କ ଆଗମନର ଅପେକ୍ଷାରେ ରହିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଦେଇ ଉତ୍ସାହ, ପୁଣି ପ୍ରେରଣା ଯୋଗେଇ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ଧନ୍ୟବାଦ।